ଅଲ୍ ପାର୍ଟି ରାଜ୍ୟରେ ଯେତେ ପଲିଟିକାଲି ପାର୍ଟି ଅଛନ୍ତି ବିଜେପି ବିଜେଡ଼ିକୁ ଛାଡ଼ିକରି ସମସ୍ତ ଏକ ହୋଇକରି ମୋଦି ସରକାର ଯେଉଁଭଳିଆ ଗଣତନ୍ତ୍ରର ହତ୍ୟା କରିଛି ଯେଉଁଭଳି ଗୋଟିଏ ଏମ୍ପିକୁ ରାହୁଲଜୀକୁ ଗୋଟିଏ ଦିନରେ ବରଖାସ୍ତ କରିଛନ୍ତି ଡିସ୍କ୍ୱାଲିଫିକେସନ୍ କରିଛନ୍ତି ସେଥିରେ ଗଣତନ୍ତ୍ର କେତେବେଳେ ହେ ସୁଦୃଢ଼ ରହିବ ନାହିଁ ସେଥିପାଇଁ ମହାମହିମ ରାଜ୍ୟପାଳଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ମେମୋରାଣ୍ଡମ୍ ଦେଇଛୁ ଏବଂ ଆଶା କରୁଛୁ କି ଭବିଷ୍ୟତରେ ଏଇଭଳିଆ ଘଟଣା ନ ଘଟୁ ଏବଂ ଭାରତ ବିଶ୍ୱର ସବକନୁ ବଡ଼ ଗଣତନ୍ତ୍ର ସେ ତାର ରକ୍ଷା କରାଯାଉ। କଂଗ୍ରେସ ଦିଲ୍ଲୀରୁ ପଲ୍ଲି ସବୁଠି ଆଜି କଳା ପୋଷାକ ପରିଧାନ କରି କଳା ଦିବସ ପାଳନ କରୁଛି ପ୍ରତିବାଦ କରୁଛି ତେବେ ଏଠି ପ୍ରଶ୍ନ ଉଠୁଛି ଆଗାମୀ ଦିନରେ କଂଗ୍ରେସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଦେଖନ୍ତୁ ଆଜି ମାନ୍ୟବର ସବୁ ବିଧାୟକ କଂଗ୍ରେସର ଏବଂ ସିପିଆଇର ସମସ୍ତେ କଳା ପରିଧାନ କରିକରି ବିଧାନସଭାକୁ ଯାଇଥିଲୁ ବିଧାନସଭାକୁ ଅଚଲ କରିଥିଲୁ କି ଗଣତନ୍ତ୍ରର ରକ୍ଷା କରାଯାଉ ବୋଲି ଗଣତାନ୍ତ୍ରିକ ମାଧ୍ୟମରେ ଆମେ ପ୍ରୋଟେଷ୍ଟ କରିଥିଲୁ କ୍ୱେଶ୍ଚନ୍ ଆୱାରକୁ ଇନଷ୍ଟଲ୍ କରିଥିଲୁ ଏବଂ ଆଗାମୀ ଦିନରେ କଂଗ୍ରେସର ରହିଲା କଥା ଦେଶର କଥା ଉଠୁଛି ଏଠି ଦେଶକୁ ବୋଲି ଗଣତନ୍ତ୍ର ଦେଶର ସୁରକ୍ଷିତ ରହୁ ଏବଂ ଜନସାଧାରଣ ଲୋକ ସୁରକ୍ଷିତ ରହୁନ୍ ଏବଂ ଜନପ୍ରତିନିଧି ଯେଉଁମାନେ ନିର୍ବାଚିତ ହୋଇକରି ଯାଇଛନ୍ତି ତାଙ୍କର ଏଇଭଳିଆ ହତ୍ୟା ନ କରାଯାଉ। ଆଜି ରାଜଭବନ ଚାଲ କାର୍ଯ୍ୟକ୍ରମ ରଖିଥିଲେ ତା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଥିଲେ ସବୁ ଦଳକୁ ଡାକିଥିଲେ ଶାସକ ଦଳ ଆସିଥିଲେ କି ଆପଣଙ୍କ ବୈଠକରେ ନା ଏଇ ପ୍ରସଙ୍ଗରେ ଶାସକ ଦଳ ଆପଣଙ୍କ ସାଥ ଦେଉନାହିଁ। ମୁଁ ପ୍ରଥମେ କହିସାରିଛି ବିଜେଡ଼ି ବିଜେପି ଏ ଦୁଇ ଦଳକୁ ଛାଡ଼ିକରି ଏ ଗଣତନ୍ତ୍ରର ହତ୍ୟା ମୋଦି ଦ୍ୱାରା ଯେଉଁ କରାଯାଇଛି ସମସ୍ତେ ଦଳ ଏକମତ ହୋଇକରି ଆଜି ମହାମ ରାଜ୍ୟପାଳ ପାଖେ ଆସିଛନ୍ତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି।